ଚୁଲି ମୁଣ୍ଡ ଉପରେ ଏବେ ପଡ଼ିଲାଣି ଚଡ଼କ। ହୁ ହୁ ହୋଇ ବଢ଼ିଲାଣି ପନିପରିବା ଦର। ସାଧାରଣ ଲୋକଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ସେଞ୍ଚୁରୀ ମାରିଲା ଟମାଟୋ, ଆଉ ସବୁ ପରିବା ଦାମ ବି ଆକାଶ ଛୁଆଁ। 80 ତଳକୁ ମିଳୁନି ପରିବା। ଲୋକେ ପରିବା ମାର୍କେଟ ଏ ମୁଣ୍ଡରୁ ସେ ମୁଣ୍ଡ ବୁଲୁଥିବା ବେଳେ ବ୍ୟାଗ୍ କିନ୍ତୁ ଭର୍ତ୍ତି ହେଉନି। ପରିବା ଦରର ଏ ଲମ୍ବ ଡିଆଁର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପଡୁଛି। ଫଳରେ ରୋଷେଇ ଘରୁ ବହୁ ପରିବା ଗାୟବ ହୋଇଗଲାଣି। 2 ସପ୍ତାହ ତଳେ 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋରେ ଏବେ ହାତ ମାରିବାକୁ ଡର ଲାଗୁଛି। ଏବେ କେଜି ପିଛା 100 ଟଙ୍କାରେ ପହଞ୍ଚିଛି ଟମାଟୋ। ସେପରି କାଙ୍କଡ଼ କେଜି 100 ଟଙ୍କା, ପୋଟଳ 60 ଟଙ୍କା, ଭେଣ୍ଡି 80 ଟଙ୍କାରେ ବିକ୍ରି ହେଉଛି। ଆଳୁ, ପିଆଜ ବି ଯଥାକ୍ରମେ 35 ଓ 40 ଟଙ୍କାରେ ବିକ୍ରି ହେଉଛି। ଅନ୍ୟାନ୍ୟ ପନିପରିବାର ଚଢ଼ା ଦରରେ ବିକ୍ରି ହେଉଛି। କଲରା କେଜିକୁ 100 ଟଙ୍କା, ବିନ୍ 200 ଟଙ୍କା, ବାଇଗଣ 80 ଟଙ୍କାରେ ବିକ୍ରି ହେଉଛି। ଅଦା ଓ ରସୁଣ କିଲୋ ପିଛା 200 ପାର କଲାଣି। ଆଉ ରାଜଧାନୀ ଭୁବନେଶ୍ୱର କଥା ନ କହିବା ଭଲ। ଏସବୁ ଦେଖି ମୁଣ୍ଡରେ ହାତ ଦେଇ ଖାଉଟି କହୁଛନ୍ତି, ପରିବା ରେଟ୍ ଏପରି ବଢ଼ିଯାଇଛି ଯେ ଆମେ ଏଥିରେ ହାତ ମାରି ପାରୁନୁ, ଲାଗୁଛି କି କରେଣ୍ଟ ମାରୁଛି। ହାଟକୁ ଆସିଲେ ବି ପରିବା ନେବାକୁ ଡର ଲାଗୁଛି। ତେଣୁ ପିଲାଙ୍କୁ କ'ଣ ରୋଷେଇ କରି ଖାଇବାକୁ ଦେବୁ, ସେ ନେଇ ଚିନ୍ତା ଘାରିଛି। ଅପରପକ୍ଷେ ବ୍ୟବସାୟ ସଂଘ କହିଛି, ଏବେ ହଠାତ୍ ଦର କମିବା ସମ୍ଭାବନା କମ୍। ଏଥିପାଇଁ ଆହୁରି ପାଖାପାଖି ମାସେ ସମୟ ଲାଗିପାରେ। ସ୍ଥାନୀୟ ଉତ୍ପାଦନ ବଢ଼ିଲେ ପନିପରିବା ଓ ପିଆଜ ଦର ନିୟନ୍ତ୍ରଣକୁ ଆସିବ। ଜୁନ୍ ସରିବାକୁ ବସିଥିବା ବେଳେ ଏଯାଏ ତାତିରୁ ମିଳୁନି ତ୍ରାହି। ଫଳରେ ବିଲରେ ପରିବା ଗଛ ମରିଯାଉଥିବା ବେଳେ ନୂଆ ଗଛ ଲଗାଇ ହେଉନାହିଁ। ତେଣୁ ଏବେ କେବଳ ମୌସୁମୀ ବର୍ଷାକୁ ଅପେକ୍ଷା, କାରଣ ବର୍ଷା ହେଲେ ହିଁ ବିଲ ପାଣିରେ ପନିପରିବା ଫଳିବ। ଏହାପରେ ରାଜ୍ୟବାସୀଙ୍କୁ ଦରଦାମ ବୃଦ୍ଧିରୁ ଆଶ୍ୱସ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।